नमस्कार, मैं हूं आपके साथ वैशाली और आप देख रहे हैं रीड न्यूज। आइए अब बढ़ते हैं आज की खास खबरों की ओर। कंधमाल जिला उड़ीसा से विधानसभा निर्वाचन क्षेत्र से रीड न्यूज ने विभिन्न मतदाताओं की प्रतिक्रियाएं ली। लोकसभा चुनाव के बारे में आम मतदाताओं से प्राप्त जानकारी के अनुसार आम चुनाव के संदर्भ में राय ली। कंधमाल जिले से महादेव साहू के साथ अक्षय कुमार नायक की ये रिपोर्ट। ନିର୍ବାଚନ ବିଗୁଲ ବାଜି ସାରିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବାର ଦୀର୍ଘ ଦିନ ବିତି ଯାଇ ସାରିଛି। ଗାଁ ଗାଁରେ ନିର୍ବାଚନର ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରାର୍ଥୀ ନିଜ ନିଜର ସଫଳତା ନେଇ ସମସ୍ତ ଭୋଟରଙ୍କ ପାଖକୁ ଯାଇ ପ୍ରବର୍ତ୍ତାଇବାରେ ଲାଗିଛନ୍ତି। ତାପରେ ଆମେ ଆଜି ଗୋଟିଏ କଥା ଅନୁଭବ କରୁଛୁ, 25 ବର୍ଷ ବିଜୁ ଜନତା ଦଳ ସରକାର ଏବଂ 10 ବର୍ଷର କେନ୍ଦ୍ର ସରକାର, ୟାଙ୍କରି ମଧ୍ୟରେ କେତେ ସଫଳତା ଏବଂ କେତେ ବିଫଳତା ଅବଲମ୍ବନ କରିଛନ୍ତି ଏବଂ ଲୋକଙ୍କୁ କେତେ ସେମାନେ ସଫଳତାର ପାହାଚରେ ପହଞ୍ଚାଇ ପାରିଛନ୍ତି, ଭୋଟର କେତେ ଅନୁଭବ କରିଛନ୍ତି, ଆମେ ଆଜି ସିଧାସଳଖ ଭୋଟରଙ୍କ ପାଖରୁ ଆମେ ତାଙ୍କର ମତାମତ ଗ୍ରହଣ କରିବା। ରିଡ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଭାଇ? ମୋର ନାଁ ହେଉଛି ପାମ ମଲ୍ଲିକ ଆଉ ଘର ହେଉଛି ଆମର କୋଇଲାରୀ। ଆପଣ ଜାଣୁଛନ୍ତି ଯେ ବର୍ତ୍ତମାନ ଭାରତବର୍ଷରେ ନିର୍ବାଚନ ବିଗୁଲ ବାଜି ସାରିଛି। ଲୋକଙ୍କର ଉତ୍କଣ୍ଠା ନିର୍ବାଚନ ପ୍ରତି ଆଗ୍ରହ ଚାଲିଛି। କେନ୍ଦ୍ର ସରକାରଙ୍କର 10 ବର୍ଷ ଶାସନ ଆଉ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନ, କେତେ ସଫଳତା ଆଉ କେତେ ବିଫଳତା, ତା ବାବଦରେ କିଛି କହିବେ? ଆମ ଗାଁରେ ତ ରାସ୍ତା ମଧ୍ୟ ନଥିଲା। ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମର କେଲାପଡ଼ା ଟୁ କୋଇଲାରୀ ପର୍ଯ୍ୟନ୍ତ ହେଇଛି, ଏଇ ନବୀନ ପଟ୍ଟନାୟକ ସରକାର ଥିଲା ସମୟରେ। ଆଉ ଲୋକ ବହୁତ ଖୁସି। ଆଉ ବୁଢ଼ାବୁଢ଼ୀମାନେ ମଧ୍ୟ ତାଙ୍କର ଭତ୍ତା ଆଉ 500 ଲେଖା ବଢ଼ାଇ ଦେଇଛନ୍ତି। ଆଉ ଏବେ ଆମର ଏନର୍ଜି ପଇସା ମଧ୍ୟ ଆଉ ଷ୍ଟେଟ୍ ଏବେ ବଢ଼ାଇ ଦେଇଛି। ତେଣୁ ବହୁତ ଲୋକ ଖୁସି ଯେ ପୁନର୍ବାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀକୁ କରିବା ପାଇଁ ସମସ୍ତଙ୍କର ଆଗ୍ରହ। ସ୍ୱାଗତ, ନମସ୍କାର। ଆଚ୍ଛା, ଆପଣଙ୍କ ନାଁ? ମୋର ଘାସିରାମ କହର। ଗ୍ରାମ? ହଁ, ଆପାବିରୁ। ଓଡ଼ିଶାରେ 25 ବର୍ଷ ବିଜୁ ଜନତା ଦଳ ସରକାର କରିସାରିଛି ଏବଂ ବର୍ତ୍ତମାନ ନିର୍ବାଚନ ଆରମ୍ଭ ହୋଇଛି। ଆପଣଙ୍କ ମତାମତରେ ଏ ସରକାର ପୁନର୍ବାର ଆସିବା ଦରକାର କି ନାହିଁ? ଦେଖନ୍ତୁ ଆଜ୍ଞା, ଏ ବିଜୁ ଜନତା ଦଳ ଓଡ଼ିଶାରେ 25 ବର୍ଷ ଯେଉଁ ରାଜନୈତିକ କ୍ଷମତା, ଯେଉଁ ଏବେ ଶାସନ ଯେଉଁ କରୁଛି, ଅବଶିଷ୍ଟ ଯେଉଁ ମୁଁ ଦେଖିବା କଥା, କେବଳ ଲୋକଙ୍କୁ ଲୁଣ୍ଠନ କରି ନେବା କଥା। ଆଜି ଗୋଟିଏ ଜିନିଷ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଯେଉଁ ଆମର SHG ମାଆମାନଙ୍କୁ ଯେଉଁ 10,000 ଟଙ୍କା ଗୋଟେ ଦେଇଦେଇଛି। ଆଚ୍ଛା, ପ୍ରକୃତରେ 10,000 ଟଙ୍କା ଦେଇଦେଇଛି କ'ଣ କରିବା ପାଇଁ? ବିଜନେସ୍ କରିବା ପାଇଁ। ହେଲେ ଗୋଟେ ଲୁଗା କେତେ ପଇସା ହେବ? 800 ଟଙ୍କା ହେବ। ହେଲେ 200 ଟଙ୍କା କିଏ ନେବ? ଗୋଟେ ମାନେ ବେପାରୀ, ଯେଉଁ ବିଜନେସ୍ ଯେଉଁ ଲୋକଟା ଯେଉଁ ମାନେ ଲୁଗା ଦେବ, ସେ ଲୋକ 200 ଟଙ୍କା ନେବ। ହେଲେ ଧନ୍ୟବାଦ। ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ ନିର୍ବାଚନ ବିଗୁଲ ବାଜି ସାରିଛି। ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନରେ ଆପଣ କେତେ ଦୂର ସଫଳତା ଆଉ କେତେ ଦୂର ବିଫଳତା, ଆପଣଙ୍କର ମତ? ଆମେ ତ 25 ବର୍ଷ ଶାସନରେ ଯାହା ବି ସଫଳ ହୋଇଛୁ ଆଉ ଆମର ହୃଦୟଙ୍ଗମ କରିକି ଆମେ ଜାଣିପାରୁଛୁ ଆଉ ଯାହାକି ଆମେ ହୃଦୟଙ୍ଗମ କରୁଛୁ। ଆଉ ଆମେ ତ ତାଙ୍କର ଇଏ ଶାସନ କଳ ହିସାବରେ ଆମେ ଯେତିକି ସାହାଯ୍ୟ କି ସହାନୁଭୂତି ପାଇଛୁ, ଆମର ହୃଦୟ ଜାଣୁଛି। ଆଉ ଅଧିକ କ'ଣ କହିବି ହେଲା। ରିଡ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯେ 2024 ଭାରତବର୍ଷରେ ନିର୍ବାଚନ ଆରମ୍ଭ ହେଇଛି, ବିଗୁଲ ବାଜି ସାରିଛି। ଆପଣ ଜାଣିଛନ୍ତି, ଏଇ ଯେଉଁ ଆମର ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଶାସନ 25 ବର୍ଷ ଉପରେ ଆପଣଙ୍କର କେତେ ତୃପ୍ତି ହେଇଛନ୍ତି, କେତେ ସାଟିସ୍ଫାଇଡ଼ ହେଇଛନ୍ତି, ତା ଉପରେ ଆପଣଙ୍କର ମତ କ'ଣ? ମତାମତ କ'ଣ ଦେବି? ଏମିତି ତ ଚାଲିଛି ଶାସନ ଆଉ ତାଙ୍କର ବି ଖାଉଛୁ ଆଉ କ'ଣ କହିବି ମୁଁ? ହେଲେ ଆଉ ଆମର ତ ଓଡ଼ିଶାରେ ଚାଲିଛି ତାଙ୍କର ନବୀନର। ଆଉ ଏ ବର୍ଷ କ'ଣ ଆଇବ, ସେଟା କିଏ ସେଟା କହିପାରିବ ନାହିଁ। ଆପଣଙ୍କର ଭାରତବର୍ଷରେ ବିଜେପିର 10 ବର୍ଷ ଶାସନରେ ଆପଣ କେତେ ଦୂର ସଫଳ ହେଇଛନ୍ତି ବା ତୃପ୍ତି ଲାଭ କରିଛନ୍ତି? କ'ଣ ଆଉ ତୃପ୍ତି ଲାଭ କରିଛୁ? ଦେଉଛୁ ଯେ ସରକାର, ସେଟା ଖାଉଛୁ। ଆଉ କେନ୍ଦ୍ର ସରକାର ତ ଦେଉଛନ୍ତି ସମସ୍ତଙ୍କୁ, ଆଉ ଜଣକୁ କି? ରିଡ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଭାଇ? ମୋର ନାଁ ହେଉଛି ପାମ ମଲ୍ଲିକ, ଆଉ ଘର ହେଉଛି ଆମର କୋଇଲାରୀ। ଆପଣ ଜାଣୁଛନ୍ତି ଯେ ବର୍ତ୍ତମାନ ଭାରତବର୍ଷରେ ନିର୍ବାଚନ ବିଗୁଲ ବାଜି ସାରିଛି, ଲୋକଙ୍କର ଉତ୍କଣ୍ଠା ନିର୍ବାଚନ ପ୍ରତି ଆଗ୍ରହ ଚାଲିଛି। କେନ୍ଦ୍ର ସରକାରଙ୍କର 10 ବର୍ଷ ଶାସନ ଆଉ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନ କେତେ ସଫଳତା ଆଉ କେତେ ବିଫଳତା, ତା ବାବଦରେ କିଛି କହିବେ? ଆମ ଗାଁରେ ତ ରାସ୍ତା ମଧ୍ୟ ନଥିଲା, ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମର କେଲାପଡ଼ା ଟୁ କୁଇଲାରୀ ପର୍ଯ୍ୟନ୍ତ ହେଇଛି ଏଇ ନବୀନ ପଟ୍ଟନାୟକ ସରକାର ଥିଲା ସମୟରେ। ଆଉ ଲୋକ ବହୁତ ଖୁସି, ଆଉ ବୁଢ଼ାବୁଢ଼ୀମାନେ ମଧ୍ୟ ତାଙ୍କର ଭତ୍ତା ଆଉ 500 ଲେଖା ବଢ଼ାଇ ଦେଇଛନ୍ତି। ଆଉ ଏବେ ଆମର ଏନର୍ଜି ପଇସା ମଧ୍ୟ ଆଉ ଷ୍ଟେଟ୍ ଏବେ ବଢ଼ାଇ ଦେଇଛି। ତେଣୁ ବହୁତ ଲୋକ ଖୁସି ଯେ ପୁନର୍ବାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀକୁ କରିବା ପାଇଁ ସମସ୍ତଙ୍କର ଆଗ୍ରହ। इस अंक में फिलहाल इतना ही। अगले अंक में फिर होगी मुलाकात, तब तक के लिए नमस्कार।